ଅଳ୍ପ ଅଳ୍ପ ଗଳ୍ପର ଆଉ ଏକ ସଦ୍ୟତମ ଅଧ୍ୟାୟ ସହିତ ଆପଣଙ୍କୁ ସାଦର ସ୍ୱାଗତ କରୁଛି ମୁଁ ପ୍ରଣବ। ହଁ, ଆପଣ ଠିକ୍ ଦେଖୁଛନ୍ତି, ଦ୍ରୋଣାଚାର୍ଯ୍ୟ ଆଉ ଏକଲବ୍ୟଙ୍କୁ। ଏମିତି ଥରେ ଗୋଟିଏ ଗୁରୁକୁଳ ଆଶ୍ରମରେ ଶିଷ୍ୟା ଶିଷ୍ୟମାନେ ପଢ଼ୁଥାନ୍ତି, ସେମାନଙ୍କର ଶିକ୍ଷା ସମାପ୍ତି ହେଲା, ଶେଷରେ ପରୀକ୍ଷା ତ ହେବ ନା, ପରୀକ୍ଷା ବି ହେଲା, ପରୀକ୍ଷାର ପରୀକ୍ଷା ଫଳ ବାହାରିଲା, ପ୍ରାୟ ସମସ୍ତେ ଉତ୍ତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ଦେଖାଗଲା ପ୍ରଥମ ସ୍ଥାନ ପାଇଁ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଜଏଣ୍ଟ ଟପର। ସେମାନଙ୍କ ଭିତରୁ ଶ୍ରେଷ୍ଠ କିଏ ବିବେଚିତ ହେବ ତା ପାଇଁ ଆଉ ଗୋଟେ ପରୀକ୍ଷା ହେଲା। ଉଭୟଙ୍କୁ ଗୁରୁ ଡାକିଲେ ସବୁ ଶିଷ୍ୟା ଆଉ ଶିଷ୍ୟଙ୍କ ସାମ୍ନାରେ, ଉଭୟଙ୍କୁ ଗୋଟିଏ ଗୋଟିଏ କାଠି ଦେଲେ ଯେ ତୁମେମାନେ ଏ ଦୁଇଟି କାଠି ନିଅ, ଏବଂ ଯେଉଁଠି ତୁମକୁ କିଏ ବି ଦେଖିପାରିବେନି ସେ ଜାଗାକୁ ଯାଇକି ଏ କାଠିଟିକୁ ଭାଙ୍ଗିକି ମୋ ପାଖକୁ ଧରିକି ଆସିବ। ଏଇଟା ହେଲା ତୁମ ପାଇଁ ଶେଷ ପରୀକ୍ଷା। ଏ ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହେବ ସେ ସର୍ବଶ୍ରେଷ୍ଠ ବିବେଚିତ ହେବ। ଉଭୟ ଗୋଟିଏ ଗୋଟିଏ କାଠି ଧରିଲେ, ବାହାରିଲେ। ପ୍ରଥମ ଶିଶୁ ଜଣଙ୍କ ଗଲେ ଯେ ତାଙ୍କର ମନେ ପଡ଼ିଲା ଗୋଟେ ଗୁମ୍ଫା କଥା। ଥରେ ଗୁରୁ ବାରମ୍ବାର ମନା କରୁଥିଲେ ଯେ ଗୁମ୍ଫା ଭିତରୁ କିଏ ଯିବନି, ବିପଦ ଅଛି, ଜୀବନ ପ୍ରତି ବିପଦ ଅଛି। ଇଏ ଶିଶୁ ଜଣଙ୍କ ଭାବିଲେ ଯେ ହଁ, ଏଇଟା ହିଁ ପ୍ରକୃଷ୍ଟ ଜାଗା। ପଶିଲେ ସେ ଭିତରୁ, କିଟି କିଟି ଅନ୍ଧାର, କିଛି ଦେଖାଯାଉନି। କିଛି ରାସ୍ତା ଯିବା ପରେ ଦେଖିଲେ ଯେ ଏଇ ଜାଗାଟା ହେଉଛି ଠିକ୍ ଜାଗା, ଏଇ ଜାଗାରେ ମୁଁ କାଠିଟା ଭାଙ୍ଗିଦେବି। କାଠିଟାକୁ ଭାଙ୍ଗିଦେଲେ, ଗୁରୁକୁଳକୁ ଫେରି ଆସିଲେ ଆଉ ଗୁରୁଙ୍କୁ ପ୍ରଦାନ କରିଦେଲେ ଯେ ମୋତେ କିଏ ଦେଖିନାହାନ୍ତି, ମୁଁ ଏ କାଠିଟିକୁ ଭାଙ୍ଗିକି ଆଣିଛି। ଏମିତି କିଛି ସମୟ ଗଲା, ସନ୍ଧ୍ୟା ହୋଇଗଲା, ତୃତୀୟ ଶିଶୁ ଜଣଙ୍କ ଆଉ ଫେରିଲେନି। ସମସ୍ତେ ଖୋଜାଖୋଜି କଲେ, ସନ୍ଧ୍ୟା ହେଲାଣି, ଗଲେ କୁଆଡ଼େ, କେଉଁ ଜାଗାରେ ସିଏ କାଠି ଭାଙ୍ଗିବାକୁ ଯାଇଛନ୍ତି। କିନ୍ତୁ ବହୁତ ଖୋଜାଖୋଜି ପରେ ଦେଖିଲେ ଯେ ଗୋଟେ ବିରାଟ ଗଛ ମୂଳେ ଶିଶୁ ଜଣଙ୍କ ବସିଛନ୍ତି, ଦ୍ୱିତୀୟ ଶିଶୁ ଜଣଙ୍କୁ। ତାଙ୍କରୁ ପଚାରିଲେ, କ'ଣ ହେଲା ତୋର? ନା, ମୁଁ ବହୁତ ଖୋଜାଖୋଜି କଲି, ବହୁତ ଗଳିକନ୍ଦି ଭିତରେ ପଶିଲି, କିନ୍ତୁ ଏମିତି କିଛି ଜାଗା ପାଇଲିନି ଯେଉଁଟା ମୋତେ ଏକା ଲାଗିଲା, ଏକୁଟିଆ ଲାଗିଲା, ଏକାନ୍ତ ଅନୁଭବ ମୁଁ କରିପାରିଲି। ନାଇଁ, କ'ଣ ତୋର ଅସୁବିଧା କ'ଣ ହେଲା? ତୁ ତ ଏଠି ଏକାନ୍ତରେ ବସିଛୁ। ନାଇଁ, ଆପଣ ପରା ଗଲା ସପ୍ତାହରେ ପଢ଼ାଇଥିଲେ ଯେ ପ୍ରଥମ ହେଉଛନ୍ତି ପରମାତ୍ମା, ଯିଏ ହେଉଛନ୍ତି ସର୍ବଶକ୍ତିମାନ, ସର୍ବତ୍ର ବିଦ୍ୟମାନ, ସର୍ବବ୍ୟାପୀ। ସିଏ ଅନ୍ତରରେ ଅଛନ୍ତି, ବାହାରେ ଅଛନ୍ତି, ସବୁ ଦେଖୁଛନ୍ତି। ମୋ ତାଙ୍କ କଥା ମନେ ପଡ଼ିଲା। ଆଉ ଥରେ ଆପଣ ପଢ଼ାଇଥିଲେ ଯେ ଆମ ଭିତରେ ଯେଉଁ ଜୀବାତ୍ମା ଅଛି ସିଏ ତ ଆମର ସବୁ କର୍ମକୁ ଦେଖୁଛି। ମୁଁ ଏକଥା ଭାବି ଭାବି ସାରା ଜଙ୍ଗଲକୁ ଚାରି ପାଞ୍ଚ ଥର ବୁଲିକି ପଳାଇଆସିଲି, କିନ୍ତୁ ଏମିତି କୌଣସି ଏକାନ୍ତ ଜାଗା ପାଇଲିନି ଯେଉଁ ଜାଗାରେ ମୁଁ ଏ କାଠି ଖଣ୍ଡକୁ ଭାଙ୍ଗିପାରିବି। ସେଥିପାଇଁ ମୁଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରୁନି, ଆପଣଙ୍କ କାଠି ଆପଣ ନେଇଯାଆନ୍ତୁ। ଫେରିଲେ, ରାତିରେ ସମସ୍ତେ ଶୋଇପଡ଼ିଲେ, ସକାଳୁ ପୁଣି ଥରେ ଟପର ତାଲିକାର ପ୍ରଥମରେ କିଏ ରହିବେ ତାହା ଗୁରୁ ଘୋଷଣା କଲେ, ଆଉ ଯିଏ କାଠିଟିକୁ ଭାଙ୍ଗି ପାରିଲେନି ସିଏ ହିଁ ଶ୍ରେଷ୍ଠ ଛାତ୍ର, ଶ୍ରେଷ୍ଠ ଶିଷ୍ୟ ବିବେଚିତ ହେଲେ। ହଁ, ଦର୍ଶକ ବନ୍ଧୁ, ଆପଣମାନେ ଭାବୁଛନ୍ତି ନା, ଆମେ ଏମିତି ଅନେକ କାମ କରୁଛେ, ଏକାନ୍ତରେ କରୁଛେ, ଅନେକ ଖରାପ କାମ କରୁଛେ, ଭାବୁଛେ ଯେ କେହି ଦେଖିପାରୁନି। ଥରେ ଚିନ୍ତା କଲେ, ଆମ ଭିତର ଆତ୍ମା, ସର୍ବତ୍ର ବିଦ୍ୟମାନ ପରମାତ୍ମା ସବୁ ଦେଖୁଛନ୍ତି। ଏମିତି କିଛି କର୍ମ ନାହିଁ ଯେଉଁ କର୍ମକୁ କିଏ ଦେଖୁନାହାନ୍ତି। ଏଇ ଗଳ୍ପର ବିଷୟବସ୍ତୁକୁ ପଠାଇଛନ୍ତି ଭୁବନେଶ୍ୱରରୁ ବାଳକୃଷ୍ଣ। ମୁଁ ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଦେବି। ଶ୍ରୋତା ବନ୍ଧୁ, ଆପଣମାନଙ୍କ ନିକଟରେ ଯଦି ଏମିତି କିଛି ବିଷୟବସ୍ତୁ ଅଛି, ଗଳ୍ପ ଅଛି, ଆଉ ଆପଣ ଚାହୁଁଛନ୍ତି ପ୍ରଣବର ସ୍ୱରରେ ଶୁଣିବା ପାଇଁ,
ନିଶ୍ଚିତ ଭାବେ ପଠାଇବେ। ହଁ, ଆପଣମାନେ ଆପଣଙ୍କର କଥାବସ୍ତୁକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଆମକୁ ପଠାଇ ପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 7978707328। ଆଜି ପାଇଁ ଅଳ୍ପ ଅଳ୍ପ ଗଳ୍ପ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗଳ୍ପ ସହିତ। ଇଟ୍ ୱାଜ୍ ରିଏଲି ଇଣ୍ଟରେଷ୍ଟିଂ, ରାଇଟ୍? ହୋପ୍ ୟୁ ଅଣ୍ଡରଷ୍ଟାଣ୍ଡ ଦ ମୋରାଲ୍ ଅଫ୍ ଦି ଷ୍ଟୋରି। ଡୋଣ୍ଟ ଫର୍ଗେଟ୍ ଟୁ କମେଣ୍ଟ ଅନ୍ ୟର୍ ଭ୍ୟୁଜ୍ ଆଣ୍ଡ ପ୍ଲିଜ୍ ଡୁ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ ଆୱାର୍ ଚ୍ୟାନେଲ୍ ଆଣ୍ଡ ହିଟ୍ ଦ ବେଲ୍ ଆଇକନ୍ ଟୁ ଗେଟ୍ ନୋଟିଫାଇଡ୍ ଫର୍ ଫର୍ଦର୍ ଷ୍ଟୋରିଜ୍। ଥ୍ୟାଙ୍କ ୟୁ।